ଜନ୍ମଦିନକୁ ନିଆରା ଢଙ୍ଗରେ ଦିବ୍ୟାଙ୍ଗ ବିଦ୍ୟାର୍ଥୀଙ୍କ ଗହଣରେ ପାଳନ କଲେ ଯୁବ ସମାଜସେବୀ ରଞ୍ଜିତ ରଥ। ଗଞ୍ଜାମ ଜିଲ୍ଲାର ଛତ୍ରପୁର ଅଞ୍ଚଳରେ ଗତ କିଛି ମାସ ଧରି ସାଧାରଣ ଜନତାଙ୍କ ସେବା କରି ଆସୁଥିବା ରଞ୍ଜିତ ନିଜର ଜନ୍ମଦିନକୁ ଟିକେ ନିଆରା ଢଙ୍ଗରେ ପାଳନ କରିବେ ବୋଲି ଯୋଜନା କରିବା ସହିତ ଛତ୍ରପୁରଠାରେ ରହିଥିବା ସମସ୍ତ ଅନୁଷ୍ଠାନ ପରିସରରେ ନିଜର ଜନ୍ମଦିନକୁ ପାଳନ କରିଛନ୍ତି। ସମସ୍ତେ ନିଜର ଜନ୍ମଦିନକୁ କେକ୍ କାଟିବା ସହିତ ହୋଟେଲରେ ପାର୍ଟିଠାରୁ ଆରମ୍ଭ କରି ଭୋଜିଭାତ କରି ଅନେକ ଟଙ୍କା ଖର୍ଚ୍ଚ କରିଥାନ୍ତି। ହେଲେ ରଞ୍ଜିତ ସକାଳ ସମୟରେ ନିଜ ସାଙ୍ଗସାଥୀଙ୍କ ସହିତ ମିଳିତ ଭାବରେ ରନ୍ଧା ଖାଦ୍ୟ ନେଇ ସମର୍ଥ ଶିକ୍ଷାନୁଷ୍ଠାନ ପରିସରରେ ପହଞ୍ଚି ସମସ୍ତ ବିଦ୍ୟାର୍ଥୀଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରିଥିଲେ। ସେପଟେ ପ୍ରତ୍ୟେକ ନିଜ ନିଜର ଜନ୍ମଦିନରେ ଅଯଥା ଖର୍ଚ୍ଚ ନକରି ଏଭଳି ପାଳନ କରିବାକୁ ଆହ୍ୱାନ କରିଥିବା ବେଳେ ଏହି ଯୁବ ସମାଜସେବୀ ରଞ୍ଜିତ ରଥ ଆଗାମୀ ଦିନରେ ରକ୍ତଦାନ, ବୃକ୍ଷରୋପଣ ଭଳି କାର୍ଯ୍ୟକ୍ରମ ଆୟୋଜନ କରିବେ ବୋଲି କହିଛନ୍ତି। ସେପଟେ ଏଭଳି ଜଣେ ଯୁବ ସମାଜସେବୀ ରଞ୍ଜିତ ରଥଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡିର ବିଧାୟକ ରମେଶ ଚନ୍ଦ୍ର ଜେନା, ଯୁବ କଂଗ୍ରେସ ନେତା ଅବନୀ ଶତପଥୀଙ୍କ ସମେତ ବହୁ ନେତୃବୃନ୍ଦ। କ'ଣ କହିବେ, ଯେହେତୁ ଆଜି ଏକ ନିଆରା ଢଙ୍ଗରେ ରଞ୍ଜିତ ରଥ ତାଙ୍କର ଜନ୍ମଦିନକୁ ପାଳନ କରୁଛନ୍ତି, କେତେ ଆପଣ ଯେହେତୁ ଛାତ୍ରମାନଙ୍କ ପ୍ରେରଣା, ଆପଣ କେମିତି କ'ଣ ଭାବୁଛନ୍ତି? ଦେଖନ୍ତୁ, ସମସ୍ତଙ୍କୁ ଫାଷ୍ଟ ରଞ୍ଜିତକୁ ତ ପ୍ରଥମେ ତା ଜନ୍ମଦିନର ଶୁଭେଚ୍ଛା ଆପଣ ମାଧ୍ୟମରେ ଜଣାଇବି ମଧ୍ୟ। ହଠାତ୍ ରଞ୍ଜିତ ସକାଳେ କହିଲେ, ଭାଇନା, ଆଉ ଜନ୍ମଦିନଟା ତ ସମସ୍ତେ ପାଳନ କରୁଛନ୍ତି, ମୁଁ ଆମର ଯେଉଁ ସମର୍ଥରେ ଅଛନ୍ତି ଆଉ ଦିବ୍ୟାଙ୍ଗ ପିଲାଙ୍କ ସହିତ ମୁଁ ହୋଟେଲ କରିଯାଉଛି। ତ ବହୁତ ଭଲ, ବହୁତ ବଢ଼ିଆ କଥା। ସମସ୍ତେ ଆସିଛୁ। ରଞ୍ଜିତ କିଛି ଖାଦ୍ୟ ସାମଗ୍ରୀ ଏସବୁ ନେଇକି ତ ଆସିଛି, ସେମିତି ତ ସେଇଟା ଅନ୍ୟତମ କଥା। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରି, ରଞ୍ଜିତ ଯେମିତି ଗୋଟେ ପଦକ୍ଷେପ ନେଉଛି ଯେ ତାର ଜନ୍ମଦିନରେ ସେ ଏଇ ପିଲାମାନଙ୍କ ସହିତ ସେ ସମୟ ବିତେଇଛି ଆଉ ସମୟ ଦେଉଛି, ସମସ୍ତଙ୍କୁ ଗୋଟେ ପ୍ରେରଣା ଉତ୍ସ ଯେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୋର ଯୁବପିଢ଼ି ସମସ୍ତଙ୍କୁ ଯେ ଆମେ ଆମର ଜନ୍ମଦିନ ହେଉଛି ଭଲ ଭଲ କାମରେ ଅନ୍ତତଃ ଏମାନଙ୍କୁ ଟିକେ ଉତ୍ସାହିତ କଲେ ଦିବ୍ୟାଙ୍ଗ ପିଲାଙ୍କୁ, ସେମାନେ ମଧ୍ୟ ସେମାନେ ନିଜକୁ ନିଜକୁ କେବେ ଅସମର୍ଥ ଫିଲ୍ କରିବେନି। ସେମାନେ ମଧ୍ୟ ଦେଶର ଭବିଷ୍ୟତ ଆଗକୁ ସେମାନେ ବି ବଢ଼ିବେ। ଆପଣଙ୍କ ନାଁଟା? ରଞ୍ଜିତ ରଥ। ବଡ଼ ପାଟିରେ କହୁନ, ଆପଣଙ୍କ ପରିଚୟଟା? ରଞ୍ଜିତ ରଥ। ଆଉ କ'ଣ କହିବେ, ଆଜି ଯେହେତୁ ନିଆରା ଢଙ୍ଗରେ ଆପଣ ଜନ୍ମଦିନକୁ ଆପଣ ପାଳନ କରୁଛନ୍ତି, କ'ଣ କହିବେ, କେମିତି କି କେତେ ଖୁସି ଅନୁଭବ କରୁଛନ୍ତି? ହଁ, ଖୁସି ତ ବହୁତ ଅନୁଭବ କରୁଛି। ଦେଖନ୍ତୁ, ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି ବାହାରେ, ପବ୍ ବାର୍ ସବୁ ଯାଇକି କରୁଛନ୍ତି। ତ ଭଗବାନ ଆମକୁ ସକ୍ଷମ କରୁଛନ୍ତି। ତ ଆମେ ମୁଁ ତ କରିଛି ଆଜି ଅନାଥମାନଙ୍କ ପାଇଁ। ଏମିତିକି ଯେଉଁଠି ମଧ୍ୟ ଯେ ଖାଇବା ପାଇପାରୁନାହାନ୍ତି କି ସକ୍ଷମ ନାହାନ୍ତି, ତ ସେମାନଙ୍କୁ ହେଲ୍ପ କରିବାକୁ ପଡ଼ିବ। ଆଉ ଅନ୍ୟମାନଙ୍କୁ ମଧ୍ୟ କହିବି, ସେମିତି କିଛି କରନ୍ତୁ, ବାର୍ଥଡେ ଏଇଭଳି ସେଲିବ୍ରେସନ୍ କରନ୍ତୁ। ତ ଆଗାମୀ ଦିନରେ ମଧ୍ୟ କ'ଣ ଲକ୍ଷ୍ୟ ରଖିଛନ୍ତି? ମାନେ ଆଗାମୀ ଦିନରେ ତ ଏଇଭଳିଆ ଜାରି ରହିବ। ସମାଜସେବା। ସମାଜସେବା ରହିବ, ଲୋକମାନଙ୍କ ପାଇଁ ହେଲ୍ପ କରିବ, ଏମିତି ହେଲ୍ପ କରିବ। ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।